ମାନେ ଚାଲନ୍ତୁ ଆଜି ବୁଲି ଯିବା ଆମ ପ୍ଲାଣ୍ଟ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ବୁଲି ଯିବା ଯାହାକି ଆପଣମାନେ ଦେଖିପାରୁଥିବେ ମୁଁ ଚାଲିକି ଏବେ ଯାଉଛି। ବହୁତ ସାରା ଗାଡ଼ି ଥୁଆ ହେଇଛି ଏଇଟା କାରଣ ସିମେଣ୍ଟ ପ୍ଲାଣ୍ଟ। ତ ସିମେଣ୍ଟ ଯିବାକୁ ଏ ଗାଡ଼ି ଆସିଛି ବହୁତ ଟ୍ରକ୍ ଦିନକୁ ତ ଏଠି 500,000 ଏମିତି ଗାଡ଼ି ଆସିବାକୁ ହୁଏ ବହୁତ। ତ ଦେଖିବା ଏମିତି ଚାଲିଛି ଗାଡ଼ି ବହୁତ ଅଛି ବହୁତ ଟ୍ରକ୍। ତ ଦେଖିପାରୁଥିବେ ଆପଣ ପ୍ଲାଣ୍ଟ ଗେଟ୍ ସେଇଟା। ତ ମୁଁ ଏବେ ଯାଉଛି ସେଇପଟକୁ ଆହୁରି ବହୁତ ବାଟ ରହିଲାଣି। ତ ଚାଲନ୍ତୁ ଏବେ ଯିବା। ଆଜି ଡ୍ୟୁଟି ନାହିଁ ତ ଆଜି ନାଇଟ୍ ଡ୍ୟୁଟି ଅଛି 10ଟାରୁ ସକାଳ 6ଟା। ତ ଦେଖିବା କ'ଣ ହେଉଛି ସେଥିପାଇଁ ଭାବିଲି କି ଟିକେ ଭିଡ଼ିଓ ହେଇନି ତ କାଲି ଭିଡ଼ିଓ ପଡ଼ିନଥିଲା ଆଜି ଗୋଟେ ପକାଇଦେବା କରିକି। ତ ସେଥିପାଇଁ ଆଜି ଭିଡ଼ିଓ ହେଉଛି। ତ ଦେଖିନିଅନ୍ତୁ ଆଜି ଦେଖେଇଦେବା କ'ଣ ହେଉଛି କ'ଣ ନାହିଁ। ତ ମୋ ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ଟ୍ରକ୍ ଲେଖା ହେଇଛି ଦେଖିପାରୁଥିବେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ୟୁନିଟି ବେଙ୍ଗାଲ ସିମେଣ୍ଟ ୱାର୍କସ୍। ଏମିତି ଅଛି ଭଲ। ଏଇଟା ହେଉଛି ଆମ ପାର୍କିଂ। ଏଇଟା ଆମ ପାର୍କିଂ ଗାଡ଼ି ପାର୍କିଂ ହୁଏ ଏଠି। ତ ଏଇଟା ଚାଲିଛି ଏବେ ପ୍ଲାଣ୍ଟ ଭିତରକୁ ଏବେ ଯାଇ ହେବନି କାହିଁକିନା ମୋର ଏବେ ଡ୍ୟୁଟି ନାହିଁ। ତ ଏବେ ଯାଇ ହେବନି କାହିଁକିନା ଡ୍ୟୁଟି ଡ୍ରେସ୍ ବି ପିନ୍ଧିନି। ତ ଆଉ କେବେ ପ୍ଲାଣ୍ଟ ଭିତରେ ନେଇକି ବୁଲେଇ ନେବି। ଏବେ ଆମ ପ୍ଲାଣ୍ଟ ଦେଖି ଦିଅନ୍ତୁ। ଦେଖିପାରୁଥିବେ ଆମ ପ୍ଲାଣ୍ଟ। ଏଇଟା ହେଉଛି ଆମ ପ୍ଲାଣ୍ଟରେ। ବୁଲେଇକି ଦେଖିଲେ କ୍ଲିୟର ଦେଖାଯିବ ବୋଲି ବୁଲେଇକି ଧରିଛି। ତ ଦେଖିନିଅନ୍ତୁ ଏଇଟା ଆମ ପ୍ଲାଣ୍ଟ।